हेलो भाई नमस्कार जय जगन्नाथ आपन को स्वागत हमर एको फेसबुक रो आशा करू छु सागने बहुत भलर थिए मु बहुत भलर अछि आ भगवान पाकर एते गुवारी छ मोर समस्त भलर था हम सब दिन भलर था सब दिन मो वीडियो देखु था समस्त सपोर्ट देथा मो वीडियो को आ हम तो भल पाइबा सब दिन हमर था हम वीडियो सहित चलन त एगो गोटे सुंदर ब्लॉग कंटिन्यू करबा चलन जसमिता पुओ को कोचिंग देखि देबा हम किसे बाबा हां बाबा আগমার তো দেখবার তো পুকুর বাহারে সে গাড়ি ঘিনি পুরো সকাল উঠে বলুছি আর সে পানি তলে আসলে পানি পুরে নাকি পানি পুরে দেবে তো সে টোটাল পানি পুরে দেবে নাকি কান্দি টোটাল আজকে কোন কলে না আমি বাহার দেখে পুরো পুরো বাহার তো গাড়ি বসে ছাড় দিলে যে টোটালি গাড়ি বসে বলতে আমি পানি পুরো আপনি ছাড় দিলে এবার তো সে বাহারে বলতে দেখবার তো সঙ্গে পুরাই তারি মাটি বলে দেখো কেমন করছে তো বালি কেটে আর দেখা চালান সঙ্গে আর দেখা চালান সঙ্গে দর্শনা কোন করছেন আর বড় ভোক বি লাগলেন ডিউটি আসি পৌঁছলে দর্শনা একা একা খাই দিচ্ছেন সবসি চালান তো ভোক লাগলেন খাই খাওয়া দেবা খাই সারা পর কোন কথা হবে আপনার সাথে ଆଉ ବଡ଼ ଭୋକ ନାଗିଲା ଆଜି ବୁଝୁଛେ ଆଉ ପୁଅ ବି ଏଠି ଦେଖ ଗାଡ଼ିରେ ବସିକି ମୋତେ ମୁଁ ମୋବାଇଲ୍ ଏଠି ଭିଡ଼ିଓ ସୁଟ୍ କଲାକୁ ସେ ସବୁ ମୋତେ ଦେଖୁଛି ଆଉ ଚାଲନ୍ତୁ ଏଇଟା ଖାଇଦେବା ଖାଇସାରିଲା ପରେ କ'ଣ କଥା ହବା ତାହେଲେ ଦର୍ଶନ ପାଖରେ ପହଞ୍ଚି ଦେଖିବା କ'ଣ କରୁଛନ୍ତି ବାପା ଆଇ ଆଇ ମାମା ପାଖକୁ ପଳେଇବା ଆମକୁ ହାତ ହାତ ବାସ୍ ଚାଲ ଚାଲ ଚାଲି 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 ଏପଟେ ବାପା ଏପଟେ ହେଇଛି ଚାଲ ଚାଲ ଚାଲି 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 ଗାଡ଼ି ଉଠା ଟାଣି ଥବ ନା ଗାଡ଼ିକି ଏଇ ଟାଣାଗଲା ଟାଣାଗଲା ବାପା ଗାଡ଼ି ବାପା ଗାଡ଼ି ଟାଣାଗଲା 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 ଉଠିଲା ଉଠିଲା ଗାଡ଼ି ଉଠିଲା ଗାଡ଼ି ଉଠିଲା ଗାଡ଼ି ଉଠା କେତେ ସେ ବୋତଲ ଧରି ପଡ଼େ ସାଙ୍ଗମାନେ ଦେଖିବେ ତ ଜସ୍ମିନା ପୁରା ଏଠି ମୁଢ଼ି ସେ ପୁରା କାଢ଼ିବାର ବ୍ୟସ୍ତ ରହିଛନ୍ତି ଏଠି ପଖାଳ ବାଡ଼ିକି ରଖିଦେଇଛନ୍ତି ଆଉ ସାଙ୍ଗମାନେ ଗରିବ ଲୋକ ସକାଳୁ ଖାଇଲେ ଦେଉଳି ଉପାସ ଆଉ ସାଙ୍ଗମାନେ ତୁମର ଏମିତିକା ପିଲା ଗୋଟେ ଥିବା ଦେଖ ଏଇ ତମା ଆସି ପଖାଳ ବେଲା ବସେଇ ଦେଇଛି ଦେଖ ପଖାଳ ବେଲା କେମିତି ଫେଲି ଫେଲି ଆଣନ୍ତି ଯେତେବେଳେ ଆମେ ଖାଇତେ ବସିବା ସେତେବେଳେ ସେ ଝାଡ଼ା କରିବ ଯେତେବେଳେ ଆମେ ଖାଇତେ ବସିବା ଭାତ ବେଲା ପଖାଳ ବେଲାରେ ପାଣି ମଗେଇ ଦେଖ ଏମିତି ତେଲି ପୁଲାକି ସବୁ ଢାଳି ଦିଏସି ବଡ଼ ହଇରାଣ କରୁଛି ଛଅ ତମେ ଟୋଟାଲି ହଇରାଣ କରୁଛୁ ଆମକୁ ଟୋଟାଲି ଖାଇତେ ବି ଦେଉନି ଏମିତି ହଇରାଣ କରୁଛୁ ସବୁବେଳେ ଦେଖ ଏବେ ଗାଡ଼ି ନେଇକି ଚାଲିଲା ସାଙ୍ଗମାନେ ଆଉ ଜଗନ୍ନାଥ ପଖାଳ ବାହାରିଛନ୍ତି ଚାଲନ୍ତୁ ଖାଇଦେବା ଦୁଇଟା ପଖାଳ କିନ୍ତୁ ସକାଳୁ ଦେଖିବା ପଖାଳ ଖାଇବା ଦୁଇ ଟେଷ୍ଟ ଆଉ ସେଥିରେ ଆଉ କେଉଁଥିରେ ଶାନ୍ତି ନାହିଁ ସବୁ ପଖାଳ ଆଉ ଭାତରେ ଯେମିତି ଶାନ୍ତି ହେଉଛି ତାହେଲେ ଦୁଇଟା ପଖାଳ ଖାଇଦେବା ଖାଇବା ସାରିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ବ୍ଲଗ୍ଟା ପ୍ରାୟ ଦୁଇ ତିନି ଦିନ ହେଲା ବ୍ଲଗ୍ କଣ୍ଟିନ୍ୟୁ ଯାଇନାହିଁ ଏ ଦୁଇ ଚାରି ଦିନ ତଳେ ବ୍ଲଗ୍ ଯାଇଥିଲା ଆଉ ବ୍ଲଗ୍ କରତେ ଟାଇମ୍ ମୋବାଇଲ୍ ସୁଟ୍ କରତେ ଆଉ ଚାଲନ୍ତୁ ଦୁଇଟା ପଖାଳ ଖାଇଦେବା ଖାଇବା ସାରି ପୁଣି କଥା ହେବା ତୁମ ସହିତ ଲୁଣ ପଡ଼ିଗଲା ଜାଳ ଚଟଣି କାକୁଡ଼ି ଆଉ ଦଶ ନମ୍ବର ମୁଢ଼ି ବାସ୍ ଦୁଇଟା ଖାଇଦେବା ପଖାଳ ବାପା ଏଠି ଠିଆ ହେଇଛି ସେଟା ପଖାଳ ଖାଇବନି ଖାଇବି ପଖାଳ ବାପା ଖାଇନ ପଖାଳ ଜୋ ହେଇଯିବ ଜୋର ଯା ପଖାଳ ଖାଇ କୁହାଯାଇ ବଡ଼ ଭୋକ ଲାଗିଲା ସକାଳୁ କିନ୍ତୁ ସଦା ଗୋଟେ ଗାଡ଼ି କିନି ଚାର ବୁଲ ସେ ଘଣ୍ଟା ଘଣ୍ଟା ବେଳା ଫେଲା ପେଲନି ଗୋଟେ କାଇଁ ଖାଇ ପାରିଲୁ ହଁ ହସ୍ତୁ ମୁଁ ତୋତେ କହୁଛୁ ନା ସେ ଯଦି କାନ୍ଦିଛି ନା ତାପରେ ତମ ଜାଣି କଥା ସଦା ଗୋଟେ ସେ ପେଲୁଛି ଗାଡ଼ି ଫାଡ଼ି ଧରିକି ଏପଟେ ପେଲି ହେଉଛି ଏପଟେ ପେଲି ହେଉଛି ଏପଟେ ପେଲି ହେଉଛି କାଇଁ କିଛି ନାହିଁ ବାପା ବୁଝିଗଲା ବାପା ବୁଝିବେନି ଆପେଲିବିନି ଆପେଲିବୁ କନା ଆପେଲିବୁ କନା ମୁଁ ମଡ଼ ଖାଇ ବନ୍ଧୁ ମଡ଼ ଖାଇବୁ ମଡ଼ ଖାଇ ବନ୍ଧୁ ଦେଖିବୁ ଗାଡ଼ି ପିଛା ନାଲ କରିଦେବି ବୁଝିଲୁ ଆଉ ଟୋଟାଲ ବେଲିକି ନମୁନି ଦେଲା ସେଇ ଦୁଇ ବସ୍ତୁ ଯାଇ ତ ଡାକିନି ଯିବୁ ନହେଲେ ଯିବୁନି ବୁଝିଲୁ ବସୁଛୁ ଆଉ ସାଙ୍ଗମାନେ ଏବେ ଖିଆ ପିଇ ସରିଗଲା ଏବେ ଜୟସିନ୍ଦା ତାଙ୍କ ପୁଅକୁ ନେଇକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ତାକୁ ସଜବାଜ କରୁଛନ୍ତି ଆଉ ଏଇଟା ଖେଳନା ପୁଅ ଦେଖ କେତିକ ଖେଳନା ଏଠି ପଡ଼ୁଛି ଦେଖିପାରୁଛ ପୁଅ ଟୋଟାଲ ମେଡିସିନ ଖାଇବନି ଦେଖ ଏସି କେମିତି କରୁଛୁ ମେଡିସିନ ଖାଇଲା ବଡ଼ ହଇରାଣ କରୁଛୁ ତାକୁ ଟିକେ ବହୁତ ମାନେ ରିଜିଲା ହେଇକି ତାକୁ ଖୋଇତ ହୁଏ ମେଡିସିନ ପଡ଼ିଛନ୍ତି ସବୁ ଦେଖ ମେଡିସିନ ଖାଉଛି ସେ ଖୋଳ ମୂଳ ସବୁ ଚିରିଚିର ଅବସ୍ଥା ରଖିବନି ହଁ ତ ଏବେ ଖାଇବା କିଛି ଶୋଇ ପଡ଼ିଥିଲି ନିଦ ପ୍ରବଳ ଥିଲା ନାଇଟ୍ ସିଫ୍ଟ ଥିଲା କାଲି ଆଜି ଆସିକି ଶୋଇଯାଇଥିଲି ଏଠି ଦଶମିତା ତାଙ୍କ ପୁଅ ଦେଖିପାରୁଛ ପୁଅ କେମିତି ମୁଁ ଖାଲି କଥା ହେଲା ପୁଅ ଖାଲି ଅନଉଛି ଦେଖିପାରୁଥିବି ବାପା ସିଏ ଅନଉଛି ଟୋଟାଲି ଆମେ ବାପା ପୁଅ ଆଉ ତା ମା ଆମେ ଟୋଟାଲି ବାହାରିଲୁ ଏବେ ସଳା ଫୋନ୍ କରି କହିଲା ଯେ ଭାଇ ଆସିକି ଘର କତିରେ ପହଞ୍ଚ ଦେଶୀ ଉପରେ ମାରା ହବ ଦଶମିତା ପୁରା ରେଡ଼ି ହେଇଗଲି ମୁଁ ଗାଧୁଆ ପୁରା ସାରି ନାହିଁ ଗାଧୁଆ ପୁରା ସାରିକି ବାହାରି ଯିବା ଶ୍ୱଶୁର ଘର ତାଙ୍କର ଚାଉଳ ଟିକେ ଏକ୍ସଟ୍ରା ହେଇଛି ଆଉ ଦେଶୀ କୁକୁଡ଼ା ଗୋଟେ ମାରିବାର ଅଛି ଆମର ଯାଇକି ହାଜିର ଦେଶୀ କୁକୁଡ଼ା ମାରିବା ମାନେ ବନ୍ଧା ଯିବ ନା ବନ୍ଧା ପୁରା ହାଜିର ଆମେ ଆଗେ ଯାଇ ପହଞ୍ଚିବା ଦେଶୀ କୁକୁଡ଼ା ମାରିବା ଯାହା ହେଲେ ଦେଶୀ କୁକୁଡ଼ା ଯାଏ ନାଇଁ ବାବୁ ନାଇଁ ବାବୁ ଆମେ ଚାଲିଲୁ ଦେଶୀ କୁକୁଡ଼ା ଖାଇତେ ଚାଲନ୍ତୁ ଶ୍ୱଶୁର ଘର ଦେଶୀ କୁକୁଡ଼ାଟା କେମିତି ଉଡ଼ଉଛେ ଆଉ ବ୍ଲଗ୍ ଦେଖନ୍ତୁ କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ ମଜା ଆସିବ ଆଉ
ପୁରା ଇଣ୍ଟରେଷ୍ଟ ଯାଉଛେ ଦେଶୀ କୁକୁଡ଼ାରେ ଉଡ଼ିବା ବୋଲି ଦେଖିବା ଦେଶୀ କୁକୁଡ଼ାରେ କେମିତି ଉଡ଼ୁଛୁ, ତା ଦେଢ଼ଶହ ଉଡ଼ୁଛୁ କି ଦାନ୍ତ ନାକି ଉଡ଼ୁଛୁ, ତାହେଲେ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ତେବେ ଗାଧୁଆ ପାଧୁଆ ସାରି ଦେଇକି ଜମା ଲେଟ୍ କରିବାନି, 10ଟା 10ଟା ଉପରେ ଏଲାଇ ବସିଲେ 7:30 ହେଇଗଲା ଆଉ ସେଠି ପହଞ୍ଚିଲା ଯଦି ଦେଶୀ କୁକୁଡ଼ାରେ ସରିଗଲା ସେଟା ଚିନ୍ତା କରନ୍ତୁ ସାଙ୍ଗମାନେ, ଆଗେ ପହଞ୍ଚାଏ ଦେଶୀ କୁକୁଡ଼ାରେ ଉଡ଼େଇଦେବି ତାପରେ ପରେ ଦେଖିବା କ'ଣ ହେଉଛି। ଟୋଟାଲି ସାଙ୍ଗମାନେ ଆଉ ବେଶୀ କଥା ହେବାନି, ମୁଁ ଯାଇ ଗାଧୁଆକୁ ସାରିଦେ, ସାରି ସାରିଲା ପରେ ବାହାରିବା ଯାଇକି ପହଞ୍ଚିବା। ବାପା ମୋ ହାତରେ ଟୋଟାଲି ଅନେଇଛି, ଦେଖ ମୁଁ ଯାହା କହୁଛି ମୋ ବାପା ଟୋଟାଲି ସେ ରେକର୍ଡିଂ କରୁଛି, ମୋ ବାପା କ'ଣ ଗୋଟେ ଗେଜେ ଗେଜେର କରୁଛନ୍ତି ଟୋଟାଲି ଇଣ୍ଟରେଷ୍ଟ ନୁହେଁ, ସେ ମୋ ଚାରି ଗୁଣା ଇଣ୍ଟରେଷ୍ଟ, କାହିଁକି ନା ଭାଇଘର ପୁଲା ଭାତ ମିଳିବ ତ ଆଉ ପ୍ଲସ୍ ଦେଶୀ କୁକୁଡ଼ା 2 ପିସ୍ ମିଳିବ, ବେଶୀ ମିଳିବ ନାହିଁ 2 ପିସ୍ ମିଳିବ, ସେଥିପାଇଁ ସେ ସେତୁ ଖାଇବା ନାହିଁ ପୁରା ଇଣ୍ଟରେଷ୍ଟ। ଆଉ ଚାଲନ୍ତୁ ଗାଧୁଆ ଗୋଟେ ସାରି ଦେଇକି ସେ ତାଙ୍କ ପୁଅକୁ ରେଡ଼ି କରିଲେ ଆମେ ଗାଧୁଆ ସାରି ଦେଇକି ଖାଇବା ଦେଇକି ବାହାରିଯିବା। ହଉ ସାଙ୍ଗମାନେ ଆଉ ବ୍ଲଗ୍ ଟୋଟାଲି ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବେ, ପୁରା ମଜାଦାର ରହିବ ଆଜି ଭିଡ଼ିଓ ବ୍ଲଗ୍। ଆଉ ଦେଖିପାରୁଥିବେ ସାଙ୍ଗମାନେ ଏଠି ପୁଅ ବି ଏଠି ରେଡ଼ି ହେଇଗଲାଣି ପୁରା, ଆଉ ଜସ୍ମିତା ବି ରେଡ଼ି ପୁରା ଦେଖିପାରୁଥିବେ ରେଡ଼ି ହେଇଗଲେ ଏଠି ପୁରା ଝାକାସ ହେଇଗଲେ ସବୁ ପିଲାପୁଣି ସାରିକି ଏବେ ବାହାରିବା ଗାଡ଼ି ନେଇକି ଚାଲନ୍ତୁ। ଆଉ ଜମାରୁ ଲେଟ୍ କରିବାନି, 11ଟା ପଠେଇ ଦିଆଗଲେ ବାଟରେ ଟିକେ କାମ ଅଛି, କାମ ସାରିକି ଘରେ ପହଞ୍ଚିବା। ସାଙ୍ଗମାନେ ଦେଖିପାରୁଥିବେ ଜସ୍ମିତା ସେଠି ଗ୍ରିଲ୍ ଚାପ କଲି, ମୁଁ ଗାଡ଼ି ନେଇକି ପୁରା ରେଡ଼ି, ଆଉ ମୋ ବଡ଼ଶଳା କଲ୍ କଲାଇ, ଚାଲନ୍ତୁ ଜଲ୍ଦି ଯାଇ ପହଞ୍ଚିଯିବା, ତା'ପରେ ଦେଖିବା କ'ଣ ହେଉଛି। ସେଠି ଦେଖିପାରୁଥିବେ ଜସ୍ମିତା ଗାଡ଼ି ପଛଆଡ଼େ ବସିଛନ୍ତି, ଆମେ ଅଧା ରାସ୍ତା ଆସି ପହଞ୍ଚିଗଲୁ ଆଉ କଟିବା ପାଇଁ ଶୋଇଗଲାଇ। ଚାଲନ୍ତୁ ଏକ ଡାଇରେକ୍ଟ ଶ୍ୱଶୁର ଘର କଥା ହେବା, ଆଉ ବାଟରେ ତ ଭିଡ଼ିଓ କରି ଯାଇ ହେଉନି। ଦେଖିପାରୁଥିବେ ଆସି ପଦମପୁର ମିଠା ଦୋକାନ ପାଖରେ ପହଞ୍ଚିଗଲେ, ଟିକେ ମିଠା ପିଠା କିଣିକି ପାଇଁ ଦେଇକି ଯାଇକି ପହଞ୍ଚିବା ଶ୍ୱଶୁର ପାଖରେ, ଚାଲନ୍ତୁ ମିଠା ଟିକେ କିଣିଦେବା ଆଉ କିଣି ଦେଇସାରିଲା ପରେ ପହଞ୍ଚିବା। ଆଉ ଦେଖିପାରୁଥିବେ ମିଠା ସବୁ ଅଛି ସାମାନ ଦଶଟା ଏଇଠି ଦେଖ ବସିଛନ୍ତି, କହୁଥିଲେ ପଚାରିଲେ ଦଶଟା ମିଠା ଛେନାପୋଡ଼ ଖାଇବେ ନା ନା ଖାଇବେ, ତାପରେ ଏବେ କହୁଥିଲେ ଏବେ ଯଦି ଆମେ ଛାଡ଼ିବୁ ନା ଆମେ ଖାଇଦେବୁ, କିନ୍ତୁ ଆଚ୍ଛା ଠିକ୍ ଅଛି ଅନ୍ଧାରେ ସାମାନ ଦେଖିପାରୁଥିବେ ଦଶଟା ଏବେ ରାତି ଖାଇବାରେ ଲାଗିଛନ୍ତି, ପୁଅ ବି ଖାଉନାହିଁ ଟୋଟାଲି, ଯେତେ ଖୋଇଲା ବି ସେ ଖାଉନାହିଁ। ମୁଁ ଦେଖଉଛି ଜଣ ଜଣକୁ, ହେଇଟି ମାମୁଁ ଭଣଜା ବସି ଯାଇଛନ୍ତି ଫାଇନାଲି ମୋବାଇଲ ଦେଖୁଛନ୍ତି, ମୋ ମାଉସୀ ହେଉଛୁ ରସୁଣ ବସୁଣ ଛଡ଼ାଉଛନ୍ତି, ଚିକେନ୍ ନେଉଛୁ ବୋଧେ ମୁଁ ତ ଜାଣିନାହିଁ, ମୋ ବୋଉ ତାର ଏପଟେ କିଆଡ଼େ ତାର ଯାଉଛି କେଜାଣି, ଏଇଟା ହେଉଛି ଆମ ବାଡ଼ି ବନିକି ନେଇକି ତାର ବାଡ଼ିକି ଯାଉଛୁ, କଦଳୀ ପତ୍ର କାଟିବ, କାଟିକି ତା ନାତି ନେଇକି ଗୋଟେ ପୋଡ଼ା ପିଠା ବନେଇବ, କାରଣ ଆମେ ସେଠି ତ ପୋଡ଼ା ପିଠା କରିପାରୁନେ ନା, ସେ ନାଇଁ ସେଇଠି ପୋଡ଼ା ପିଠା ବନେଇକି ଦେବ ତା ନାତି ଖାଇବ। ସାଙ୍ଗମାନେ ପୁଅକୁ ନେଇକି ଗାଡ଼ି ପଲ୍ସର ଗାଡ଼ି ଉପରେ ବସେଇକି ଏମିତି ସେ ଭିଡ଼ିଓ କରୁଛନ୍ତି ନା ଫଟୋ ଉଠାଉଛନ୍ତି ସମସ୍ତେ, ଭାଇ ତା ମାମୁଁ ସମସ୍ତେ ଲାଗି ପଡ଼ୁଛନ୍ତି ତା ଫଟୋ ଉଠେଇବା ନାଗି ଦେଖିପାରୁଛି। ଫାଇନାଲି ଏବେ ଆମେ ଘରକୁ ବାହାରିଲେ, ଅଧା ରାସ୍ତା ପହଞ୍ଚିଛେ, NH ଉପରେ ଅଛେ, ଆଉ ଶ୍ୱଶୁର ଘର ବୁଲି ବୁଲାକି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଆମେ ଏବେ ଘରେ ପହଞ୍ଚି ପୁଣି କଥା ହେବା। ଚାଲନ୍ତୁ ରାତି ହେଇଗଲା 7 ଉପରେ ହେଲାଣି ଟାଇମ୍, ଘରେ ପହଞ୍ଚିବା ବେଣୁ, ତାପରେ କଥା ହେବା ଘରେ ପହଞ୍ଚିବି ଡାଇରେକ୍ଟ, ଆଉ ସେମିତି କିଛି ରାସ୍ତା ଭିଡ଼ିଓ ଆମେ ଦେଖିପାରିବୁନି। ସେମାନେ ଫାଇନାଲି ଆସିକି ପହଞ୍ଚିଲୁ, ଦେଖିପାରୁଥିବେ ପୁଅକୁ ନେଇକି ଏଠି ଜସ୍ମିତା ବାସ ଏଠି ଛିଡ଼ା ହେଇଛନ୍ତି, ଆଉ ପୁଅ ପୁରା ଥକି ହେଇଛି, ଏବେ ଆସିକି ପହଞ୍ଚିଲେ ଆମେ ନାଗ